Audio sa podcast natin. Audio sa podcast kasi. Ha, ay ko na hila. Kita. Bukan udah lagi. Jom. Audio sa podcast. Berapa kamu dia?
ସବୁ ଏଇଠିକି ଦବଲେ ଦେଖି ଦେଖି ପାଣି ଶୋଷ ହେଇଗଲା। ଏ ଦେଖ ନାନୀ ମାଡ଼ ହେଇ ଯାଉଛନ୍ତି। ନାରଦ ଆଉ ଏଟା କଣ ଇଏ ରାବଣ ହନୁମାନ କେଟା ଆଉ ଏନେ ଦୌଡ଼େଇ ନେବେ ସବୁରା। ଏଇଟା ବୋଧେ ଏତିକି ଭିଡ଼ ଗଲା ବୋଧେ ଆଉ ଇଆଡ଼େ ସବୁ ନେଇଯିବେ। ଏଇଟା ଗୋଟେ ଖାଲି ନା ଆଉ ଯାହାରି ଶୁଣା ଯାଉଛି। ଏଇଟା ଡିଅର ପାର୍କଟା ହରିଣ ଦେଖିବୁ ଝିଅକୁ ହରିଣ ଦେଖିବୁ ସେଇଟା ଚଢ଼ିକିନା ଗଲେ ଯାଇନା। ଆଣ୍ଠି କୁଣ୍ଡି ନା ଚଢ଼ିବାକୁ ପଡ଼ିବ ଆଉ ଉଚିଟା କୁଆଡ଼େ ଗଲା? ଫାଇନାଲି ଅଧା ଭସାଣି ହେଇଯାଇଛି ଆହୁରି ବାକି ଅଛି। ବର୍ଷା ବି ଲାଗି ରହିଛି। ଅବସ୍ଥା କେମିତି ହେଲାଣି। ଯୋଉମାନେ ଯାଇଥିଲେ ବର୍ଷା ଚାଲିଛି ଭସାଣି ବି ଚାଲିଛି। କୁଆଡ଼େ ଆସିଆଡ଼େ ଆମେ ଅଧା ଭସାଣି ଦେଖିଲୁ। ତ ଏଇଠି ଆମେ ଟିକେ କୁଚିକୁ ଦେଖେଇବୁ କଣ ହରିଣ ବଡ଼ି କେତେ କାଠ ହେଇଛି ଏବେ ଯାଇ ଚାଲିଛି। ଫାଇନାଲି ଆମେ ହରିଣ ଦେଖା ପାଇଁ ଆସିଲୁ। ଆଉ ଏପଟେ ପ୍ରସେସନ ବି ଚାଲିଛି। ବର୍ଷା ବି ଆସିଲାଣି ଆଉ ସେପଟେ ଭସାଣି ବି ଯିବା। ଦେଖା ହିଁ ଯାଉନି କିଛି। ଚାଲୁ ଘରକୁ
ଏପଟେ ବାହାରିଥିଲେ। Aku mau jadi tuh nggak jadi dia. Bukan dari dia. Yang itu dia.